ସକାଳୁ ସକାଳୁ ପ୍ରସ୍ତୁତ ଚାଲିଛି ଏଠି ପିଠାପଣା ଆଉ ଅନ୍ୟାନ୍ୟ ଜିନିଷ ସବୁ। ତ ଆପଣମାନେ କାରଣଟା ଜାଣିବାକୁ ଚାହିଁବେନି? ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସିଓର ଜାଣିପାରିବେ। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାରର ତୃତୀୟ ପାଳି। ତ ଦେବୀଙ୍କ ଠାରେ ପଣା ଦିଆହବ ନା, ସେଥିପାଇଁ ସକାଳୁ ସକାଳୁ ମୋତେ ପ୍ରସ୍ତୁତ କରିବାକୁ ପଡୁଛି କ୍ଷୀରି, ପିଠା, ପଣା ଏସବୁ। ମୋର ଏଠି କ୍ଷୀରି ପ୍ରସ୍ତୁତ ହେଇଗଲା। ପିଠା ମଧ୍ୟ ଆପଣମାନେ ତ ପ୍ରସ୍ତୁତ କରିବାରେ ଦେଖି ସାରିଲେଣି। ତ ଏବେ ଚାଲ, ଆମେ ପଣା ତିଆରି କରିବା। ଏଠି ପଣାରେ ଗୁଡ଼, ମହୁ, କ୍ଷୀର ଏସବୁ ଦେଇ ଗୋଟେ ପଣା ପ୍ରସ୍ତୁତ କରିଦେଲି। କ୍ଷୀରି ଆଉ ପିଠା, ଫୁଲ, ଦୀପ, ଧୂପ ଏସବୁକୁ ପ୍ରସ୍ତୁତ ମାନେ ସଜାଡ଼ିକି ରଖିଦେଲି, ନେବାର ଅଛି। ତାପରେ ନା ମୁଁ ଏଠି ରେଡ଼ି ହେଇଗଲି। ଏଠି ରେଡ଼ି ହେଇଗଲା ପରେ ନା ଏଠି ଘରର ଯାହା ସବୁ ବିଧି ମାନେ ନୀତି ନିୟମ ଯେଉଁଭଳି ଅଛି, ସେସବୁ ହେଲା ପରେ ମୁଁ ବାହାରି ଗଲି ମନ୍ଦିରକୁ। ମନ୍ଦିର ଗଲା ପରେ ରାସ୍ତାରେ ମଧ୍ୟ ଟିକେ ପୂଜା କରିବାର ଥିଲା। ସେଠି କ୍ଷୀରି, ପିଠା ଏସବୁ ଦେଇକି ପୂଜା ହେଇଗଲା ପରେ ଆମେ ଯାଇ ପହଞ୍ଚିଗଲୁ ଦେବୀଙ୍କ ପାଖରେ। ସେଠି ଯାଇକି ପଣା ଢାଳ ଅର୍ପଣ କରିଦେଇକି ମା ଭୈରବୀଙ୍କ ପାଖରେ ଗଲୁ। ଦୀପ ଧୂପ ସବୁ ହେଲା ପରେ ନା ସେଇଠି ଆମର ଭୈରବୀ ମନ୍ଦିର ବହୁତ ବଡ଼ ଗାର୍ଡ଼େନ୍ ଭଳିଆ, ମାନେ ପାର୍କ ଭଳିଆ ଅଛି। ପାର୍କ ନୁହେଁ ତ ଗାର୍ଡ଼େନ୍ କହିପାରିବେ। ଫୁଲ ବଗିଚା ପୁରା ଅଛି। ତ ସେଠି ଟିକେ ବୁଲାବୁଲି କଲୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନେ ମଧ୍ୟ ଆଜି କଲେ କି ନାହିଁ ପୂଜା, ପ୍ଲିଜ୍ କମେଣ୍ଟ କରି ଜଣାଇବେ।